ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଜାରରେ ମିଳୁଥିବା ପାଇପିନ୍ କିପରି ବ୍ଲାଉଜରେ ଲାଗିଥାଏ ତାହା ଶିଖିବା। ତ ଚାଲନ୍ତୁ, ପ୍ରଥମେ ବ୍ଲାଉଜର ହୁକ୍ ପଟିଟିକୁ ଠିକ୍ ଭାବରେ ସାଇଜରେ ରଖି ଯେଉଁ ବେକର ଉପର ଅଂଶରେ ଆମେ ଗୋଟିଏ ଚିହ୍ନ ଦେଇଦେବା। ଦେବା ପୂର୍ବରୁ ପ୍ରଥମେ ବେକର ସାଇଜଟିକୁ ଆପଣ ଦେଖିଦେବେ ଯେ ସେଇଟା ସମାନ ଅଛି ନା ନାହିଁ। ଏଇଟା ହେଲା ପାଇପିନ୍ର ସିଧା ପଟ ଆଉ ଏଇଟା ହେଲା ପଛପଟ। ତ ଆମେ ପଛ ପଟଟିକୁ ଉପର ଆଡ଼େ ରଖି ଦେଖନ୍ତୁ ହାଫ୍ ଇଞ୍ଚ ବାହାରକୁ କାଢ଼ି ତାକୁ ତଳ ପଟେ ମୋଡ଼ିଦେବା, ସିଲେଇ କରିବା। ଆଉ ସିଲେଇଟି କରିବେ ଯେମିତି ପାଇପିନ୍ ଭିତରେ ଗୋଟିଏ ସୂତାଟି ଥାଏ, ସେ ସୂତା ପୁରା ପାଖ ପାଖ ଦେଇ ସିଲେଇ କରିବେ। ଆଉ ଯଦି ବେଶୀ ଛାଡ଼ିଦେବେ ତ ଆମର ପାଇପିନ୍ଟି ଭଲ ଭାବରେ ବସି ନଥାଏ ଆଉ ଭଲ ମଧ୍ୟ ଦେଖାଯାଇ ନଥାଏ। ଦେଖନ୍ତୁ, ଏବେ ଆମର ଶେଷ ପଟେ ମଧ୍ୟ ସରି ଆସିଲାଣି। ତ ସେ ଶେଷ ପାଖରେ ମଧ୍ୟ ମୁଁ ସେମିତି ହାଫ୍ ଇଞ୍ଚ ଛାଡ଼ି କାଟି ଦେଉଛି ଆଉ ତାକୁ ମଧ୍ୟ ତଳ ପଟେ ମୋଡ଼ି ସିଲେଇ କରିଦେଉଛି। ଦେଖନ୍ତୁ, ସିଲେଇଟି କିପରି ଆମର ପୁରା ସାଇଡ଼୍ ସାଇଡ଼୍ ହେଇକରି ଯାଇଛି। ଏବେ ଆମେ ତାକୁ ମୋଡ଼ିଦେବା। ମୋଡ଼ିଦେଲା ପରେ ତାର ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ କରିବା, ଯେଉଁଟାକି ଉପରକୁ ଦେଖାଯିବ ନାହିଁ, ସେ ସିଲେଇଟି ପୁରା କୋଣରେ ପଡ଼ିବ। ତ ଦେଖନ୍ତୁ, ଯେତେବେଳେ ବି ଆପଣ ସିଲେଇ କଲାବେଳେ ରହୁଛନ୍ତି ତ ସେତେବେଳେ ଆପଣଙ୍କ ଛୁଞ୍ଚିଟି ସବୁବେଳେ ଯେଉଁ ଆମର ଭିତରକୁ ରହିଥିବ, ମାନେ ମେସିନ୍ର ଭିତରକୁ ରହିଥିବ। ଦେଲେ କ'ଣ ହେବ ନା ଆମର କପଡ଼ା ଏପଟ ସେପଟ ହେବ ନାହିଁ। ଦେଖନ୍ତୁ, ଆମର ଉପର ସିଲେଇଟି ହେଇଯାଇଛି, ତ ସେଇଟା ଜମା ବି ଦେଖାଯାଉ ନାହିଁ। ଏବେ ଆମେ ଭିତର ପଟୁ ସିଲେଇଟିଏ ମାରିବା। ସିଲେଇଟି ପୁରା ସାଇଡ଼୍ ସାଇଡ଼୍ରେ ମାରିବା। ତ ଭିତର ପଟୁ ମାରିଲେ କ'ଣ ହୁଏ ନା ସେଇଟା ଆମର ଠିକ୍ ସାଇଜରେ ରହେ, କାରଣ ଉପର ପଟେ ଆମେ ହୁଏତ ଆମର ପାଇପିନ୍ରେ ସିଲେଇଟି ପଡ଼ିବ ନ ପଡ଼ିବ ଆମେ ସେଇଟା ଜାଣିପାରିବା ନାହିଁ। ତେଣୁକରି ଭିତର ପଟୁ ମାରିଲେ ସେଇଟା ଆମର ଠିକ୍ ସାଇଜରେ ରହିଥାଏ ସିଲେଇଟି। ଦେଖନ୍ତୁ, ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।